ମୁଁ ନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନୀଲ ଟେକ୍ ଟିପ୍ସ ଫର୍। ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିବେ କିପରି କ୍ଲିଅର୍ ହେଉଛି ଷ୍ଟୋରେଜ୍। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କର ମୋବାଇଲରେ ଥିବା ସେଟିଂସ୍ ଉପରେ ଆପଣ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଆପଣଙ୍କୁ ମିଳିଯିବ ଆପ୍ସ ମ୍ୟାନେଜମେଣ୍ଟ। ଆପ୍ ମ୍ୟାନେଜମେଣ୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ ଏବଂ ଫାଷ୍ଟ ଅପସନ୍ରେ ଥିବା ଆପ୍ ଲିଷ୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ। ଏଠି ଆପଣ ୟୁଜ୍ କରୁଥିବା ସବୁ ଆପ୍ଲିକେସନ୍ ଏଠି ଆପଣଙ୍କୁ ମିଳିଯାଇଥାଏ। ତ ଏହା ମିଳିବା ପରେ ଆପଣ ଏଠି ଦେଖିପାରୁଥିବେ, ପ୍ରଥମେ ଆପଣଙ୍କୁ ମୋର ଷ୍ଟୋରେଜ୍ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏଠି 104 ଜିବି ମୋର ଅଛି ଷ୍ଟୋରେଜ୍। ତ ଆପଣ ଦେଖିପାରୁଥିବେ, ଏଠି ଯେକୌଣସି ଆପ୍ ଆପଣ କ୍ଲିକ୍ କରନ୍ତୁ ଏବଂ ଷ୍ଟୋରେଜ୍ ୟୁଜ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ, ଲାଷ୍ଟ ତଳେ ଅଛି କ୍ଲିଅର୍ କ୍ୟାଚ୍। ତ ଆପଣ ଏଠି କ୍ଲିଅର୍ କ୍ୟାଚ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଏମ୍ ବି କ୍ଲିଅର୍ ହେଇଯାଉଛି। ତ ଆପଣ ଏହା ସିଧା ଆପଣଙ୍କର ଷ୍ଟୋରେଜ୍ରେ କମ୍ ହେଉଥିବ। ତ ଆପଣ ଏଠି ସବୁ ଆପ୍ଲିକେସନ୍ ଉପରେ କ୍ଲିକ୍ କଲି, ଷ୍ଟୋରେଜ୍ ୟୁଜ୍, କ୍ଲିଅର୍ କ୍ୟାଚ୍, ଏଇ ଟାଇପ୍ର କରନ୍ତୁ। ଏଇ ଟାଇପ୍ର କରିବା ଦ୍ୱାରା ଆପଣଙ୍କର ଷ୍ଟୋରେଜ୍ ଖାଲି ହୋଇଥାଏ। ତ ଆପଣ ଏଠି ଦେଖିପାରୁଥିବେ, ଜିଓ ସିନେମା, ଜିଓ ସିନେମା ଷ୍ଟୋରେଜ୍ ୟୁଜ୍ ଉପରେ କ୍ଲିକ୍ କଲା ପରେ କ୍ଲିଅର୍ କ୍ୟାଚ୍। ତ ଆପଣ ଏଠି ଦେଖିପାରୁଥିବେ, 492 ଏମ୍ ବି କ୍ଲିଅର୍ ହେଇଗଲା। ତ ଏଠି ଆପଣ ମୋର ଥିଲା 104 ଜିବି, ତ ଏଠି ଆଉ ଅଛି 102 ଜିବି। ତ ଦେଖିପାରୁଥିବେ ଆପଣ, ଏଠି ମୋର କମ୍ ହେଉଛି। ତ ଏଇ ଟାଇପ୍ର ଆପଣ ଆପଣଙ୍କର ଷ୍ଟୋରେଜ୍ କମ୍ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ମୋବାଇଲଟି ବହୁତ ସ୍ମୁଥଲି କାମ କରିଥାଏ। ତ ଏଇ ଟାଇପ୍ର କରନ୍ତୁ, ନଚେତ୍ ଆପଣ ଆପଣଙ୍କର ଯେକୌଣସି ୟୁଜ୍ ହେଉନଥିବା ଆପ୍ଲିକେସନ୍, ତାହାକୁ ଆପଣ ଅନଇନଷ୍ଟଲ୍ କରିଦିଅନ୍ତୁ ବା ଫଟୋ, ଭିଡ଼ିଓକୁ ଆପଣ ପରମାନେଣ୍ଟଲି ଡିଲିଟ୍ କରିଦିଅନ୍ତୁ। ତା ଫଳରେ ମଧ୍ୟ ଆପଣଙ୍କର ଷ୍ଟୋରେଜ୍ କମ୍ ହୋଇଥାଏ। ତ ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ସ ପାଇବା ପାଇଁ। Thanks.